ଗଭୀର ସମୁଦ୍ର ଭିତରେ ଲୁଣି ସମୁଦ୍ର ମାଛ ଚାଷ, ଏହା ଜାଣିବା ପାଇଁ ଅର୍ଗସ୍ ଟିମ୍ ପହଞ୍ଚିଥିଲା ବଙ୍ଗୋପସାଗରର ସେହି ଗଭୀର ସମୁଦ୍ର ଭିତରକୁ। ଏବଂ ଏହା ପୂର୍ବରୁ ଦେଖାଇଥିଲା ଆପଣଙ୍କୁ ଏକ୍ସକ୍ଲୁସିଭ୍ ଚିତ୍ର, ଯିଏକି କେଉଁଭଳି ଭାବେ ଗଭୀର ସମୁଦ୍ର ଭିତରେ କେଜ୍ ଅର୍ଥାତ୍ ପିଞ୍ଜରା କରାଯାଇଛି ଏବଂ ତା ଭିତରେ ମାଛ ଗୁଡ଼ିକୁ ଛଡ଼ାଯାଉଛି। ପାଖାପାଖି 6-7 ମାସ ପରେ ଯେଉଁ ମାଛ ଗୁଡ଼ିକ ବର୍ତ୍ତମାନ ଛଡ଼ା ହେଇଛି ସେ ଅର୍ଥାତ୍ ବିକିବା ଉପଯୋଗୀ ହେଇଯିବ ଏବଂ ତାପରେ ତାଙ୍କୁ ହାର୍ଭେଷ୍ଟିଂ କରାଯିବ। ଏନେକି ଆମ ସହିତ ଆସିଥିଲେ ଯେଉଁ ବିଶେଷଜ୍ଞମାନେ କହୁଥିଲେ, ଯେଉଁ ମତ୍ସ୍ୟ ବିଶେଷଜ୍ଞମାନେ କହୁଥିଲେ କି ସେମାନେ କେଉଁଭଳି ଭାବେ କେଜ୍ କରିଛନ୍ତି ଏବଂ କ'ଣ କ'ଣ ବ୍ୟବହାର ସବୁ କରିଛନ୍ତି ସେ ସବୁ ମଧ୍ୟ କହୁଥିଲେ। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁମାନେ କି ଆମକୁ ସେମାନଙ୍କ ସହଯୋଗରେ ଏ ଗଭୀର ସମୁଦ୍ର ମଧ୍ୟକୁ ଆସିଥିଲେ, ଅଦମ୍ୟ ସାହସ ଦେଇଥିଲେ କି କିଛି ହେବ ନାହିଁ ଏଭଳି ଭାବେ ମଧ୍ୟ ସେମାନେ କରୁଥିଲେ। ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁ ସମୁଦ୍ର ଭିତରକୁ ଯାଆନ୍ତି ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି, ପ୍ରଥମେ ସେ ମଉସାଙ୍କ ଟିକେ ପ୍ରତିକ୍ରିୟା ନେବା ଯେ କି ଯେଉଁମାନେ ଆମକୁ କହୁଥିଲେ ସମୁଦ୍ର ଭିତରକୁ ଆସ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ପୁରା ସୁରକ୍ଷିତ, ଏ ନେଇକି ତାଙ୍କର ପ୍ରଥମେ ଅନୁଭୂତି ବଖାଣିବା। ଆଜ୍ଞା ମଉସା, ଏ ଯେଉଁ ଗଭୀର ସମୁଦ୍ର ଭିତରକୁ ଆପଣମାନେ ଆସିଲେ ଆମକୁ ନେଇକି ଆଇଲେ, କହିଲେ କିଛି ହେବନି, ଆମେ ଦେଖିଲୁ ବହୁତ ଲୋକଙ୍କ ଏଠାରେ ବାନ୍ତି ହେଉଛି, ସମସ୍ତେ ପୁରା ଅସମ୍ଭାଳ ଡରିକି ଛାନି ହେଇଗଲେଣି, ପ୍ରକୃତରେ କ'ଣ ଏଠି ଏମିତି ହେଉଛି, କ'ଣ ଅସୁବିଧା ହେବ? ନା କିଛି ଅସୁବିଧା ନାହିଁ, ଏଠି ଆଶା ଯାଅ କିଛି ଅସୁବିଧା ନାହିଁ। ଫାର୍ଷ୍ଟ ନୂଆ ଟିକେ ବାତି ହେବ, ନହେଲେ ଆଉ ବାତି ବାତି ହେବନି, ସମସ୍ତଙ୍କୁ ଯେ ବାତି ହେବ ତା ନାହିଁ, ଏ ଆସ୍ତେ ଆସ୍ତେ ସବୁ କଣ୍ଟ୍ରୋଲ ହେଇଯିବ, ବାତି ବି ହେବନି, କିଛି ଅସୁବିଧା ନାହିଁ। ଫାର୍ଷ୍ଟ ଟାଇମ୍ ସେଥିପାଇଁ ଏଟା ଗୋଟେ ମଭିଂ ହେଉଛି, ଖାଦ୍ୟ ମାନେ ଯେମାନେ ଖାଇକି ଆସିଛନ୍ତି ସେମାନଙ୍କର ଭୋମିଟିଂ ହେଉଛି, ନହେଲେ ତାପରେ ଅଭ୍ୟାସ ସେମାନଙ୍କର ହେଇଯାଇଛି, ଯେମାନେ ପ୍ରତିଦିନ ଆସୁଛନ୍ତି ଯିବା ଆସିବା କରୁଛନ୍ତି, ପୁରା ସେମାନଙ୍କର ଏଟା ପୁରା ନ୍ୟାସନାଲ ହାଇୱେ ଭଳିଆ। କିଛି ଲୋକ ହୁଏତ ଯେଉଁମାନେ ନୂଆ ନୂଆ ସମୁଦ୍ରକୁ ଆସୁଛନ୍ତି ଏଭଳି ଜାଗାକୁ, ହୁଏତ ସେମାନଙ୍କ ମଧ୍ୟରେ ଭୟ ରହୁଛି କାଳେ କ'ଣ ଅଘଟଣ ଘଟିବ କି କିଛି ହେବ କି ଏଭଳି ଆସୁଛନ୍ତି, ସେମାନଙ୍କୁ ଟିକେ ପରାମର୍ଶ କ'ଣ କହିବେ? ସେମାନଙ୍କୁ କଥା ହେଉଛି ଏଠି ସାହସ ଦରକାର, ସାହସ ହେଉଛି ଏଠି ବଡ଼ ଜିନିଷ, କାରଣ ଢେଉଟା ଯେତେବେଳେ ଉପରକୁ ଉଠୁଛି ସେତେବେଳେ ନୌକାଟା ବା ଲଞ୍ଚଟା ଉପରକୁ ଉଠୁଛି, ତାପରେ ଯେତେବେଳେ ତଳକୁ ଖସି ପଡ଼ୁଛି ସେମାନଙ୍କର ଛାତି ମାନେ କିଛି ହାର୍ଟବିଟ୍ ବଢ଼ିଯାଉଛି, ଏଟା ସେମାନେ ପ୍ରଥମ ଆସିଛନ୍ତି ବୋଲି ଏଇଟା ହେଉଛି, ନହେଲେ ଯେତେବେଳେ ଏମାନେ ବାରମ୍ବାର ଯେମାନେ ଆସୁଛନ୍ତି ସେମାନଙ୍କର କୌଣସି କିଛି ଏଠି ଅସୁବିଧା ନାହିଁ। ଆଜ୍ଞା, ଦେଖିଥିଲେ ଯେଉଁଭଳି କହୁଥିଲେ ଯେଉଁମାନେ ଆମକୁ ନେଇକି ଆସିଥିଲେ, ସେମାନେ କହୁଥିଲେ ଯେଉଁମାନେ ସାମାନ୍ୟ ନୂଆ ଆସିଛନ୍ତି ସେମାନେ କିଛି ମାତ୍ରାରେ ସେମାନେ ଭାବୁଥିଲେ ବୋଧେ ମାନେ ବାନ୍ତି ହେଲେ କ'ଣ ଅସୁବିଧା ହେବ ସେମାନେ ମଧ୍ୟ କହୁଥିଲେ। ଆହୁରି ଆମ ସହିତ ଅନେକ ବନ୍ଧୁମାନେ ଯୋଡ଼ି ହେଇଛନ୍ତି, ସେମାନଙ୍କଠାରୁ ଟିକେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ସଂକ୍ଷେପରେ ଟିକେ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଗଭୀର ସମୁଦ୍ରରେ ଯେଉଁ ମାଛ ଚାଷ, ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କ ଆର୍ଥିକ ମାନଦଣ୍ଡ ଗୋଟେ ବୃଦ୍ଧି ହେବ, ଆଉ ପ୍ରଡକ୍ସନ୍ କଥା ଯେଉଁଭଳିଆ କହୁଥିଲେ ପାଖାପାଖି ଗୋଟେ ଗୋଟେ କେଜ୍ରୁ ଗୋଟେ ଟନ୍ରୁ ଦେଢ଼ ଟନ୍ ମାଛ ମିଳିବ, ଏଭଳିଆ ଯେଉଁ ପାଖାପାଖି ପଦକ୍ଷେପ ନିଆଯାଉଛି, ଏହାଦ୍ୱାରା ପ୍ରକୃତରେ କ'ଣ ଲାଭବାନ ହେଇପାରିବ ବାଲେଶ୍ୱର ଜିଲ୍ଲାର ମତ୍ସ୍ୟଜୀବୀମାନେ? ଦେଖନ୍ତୁ, ବାଲେଶ୍ୱରକୁ ମୀନ ପାନ ଧାନର ସହର ବୋଲିକି କୁହାଯାଏ। ମାନ୍ୟବର ସାଂସଦଙ୍କର ପ୍ରଚେଷ୍ଟାରେ, ପ୍ରତାପ ନଣାଙ୍କର ପ୍ରଚେଷ୍ଟାରେ ଯେଉଁ 2-3 ମାସ ତଳେ ଏଠି ଶୁଭ ଦିଆହେଇଥିଲା ବାହାବଳପୁରରେ କେଜ୍ କଲଚର ପାଇଁ, ଡିପ୍ ସି କେଜ୍ କଲଚର, ଅର୍ଥାତ୍ ଗଭୀର ସମୁଦ୍ରରେ ମାଛ ଚାଷ, ଆପଣ ପୋଖରୀରେ ମାଛ ଚାଷ ଦେଖିଥିବେ, ବାୟୋପ୍ଲଗ୍ ମାଧ୍ୟମରେ ଦେଖିଥିବେ, କିନ୍ତୁ ଇଏ ପ୍ରଥମ ଥର ପାଇଁ ଡିପ୍ ସିରେ ଗଭୀର ସମୁଦ୍ରରେ ମାଛ ଚାଷ କରିବାର ଇଏ ଏକ ଅନୋଖା ଜିନିଷ ଆପଣ ଦେଖିବାକୁ ପାଉଛନ୍ତି, ଏବଂ ଏଥିରେ ଇକୋନୋମିକାଲି ମତ୍ସ୍ୟଜୀବୀମାନେ ଡେଭଲପମେଣ୍ଟ କରିବେ, ଡେଭଲପ୍ ହେବ, ଏଇ ଦୃଷ୍ଟିକୁ ରଖିକରି ଆଜି ଏଠି 8 କେଜ୍ ଇନଷ୍ଟାଲେସନ୍ କରାହେଇଛି, ଆହୁରି 30 କେଜ୍ର ଆଇଡ଼ିଆ ରଖାହେଇଛି, ଏବଂ ଗୋଟେ ଗୋଟେ କେଜ୍ରେ 2 ଟନ୍ରୁ ଉର୍ଦ୍ଧ୍ୱ ମାଛ ଉତ୍ପାଦନ କରାଯାଇପାରିବ। ଗୋଟେ କେଜ୍ରୁ 8 ବର୍ତ୍ତମାନ କରାଯାଇଛି ପ୍ରଥମ ପର୍ଯ୍ୟାୟରେ, ଏବଂ ପାଖାପାଖି 30 କେଜ୍ ଏଥିରେ ଇନଷ୍ଟଲ କରାଯିବ, ଏବଂ ଗୋଟେ ଗୋଟେ କେଜ୍ରୁ 2 ଟନ୍ ମାଛ ମାନେ ବାହାରିବ, ଯେଉଁଟାକି ମତ୍ସ୍ୟଜୀବୀମାନଙ୍କୁ ସୁହାଇବ। ଆହୁରି ଅଛନ୍ତି ମାନେ ଲୋକ ତାଙ୍କ ସହିତ ଦେଇନା? ଆଜ୍ଞା, ଆମେ ଦେଖିଲୁ ଆପଣ ବୋଟ୍ରେ ଆସିଲେ ପୁରା ବାନ୍ତି ହେଇଛି, ଆପଣ ପୁରା ଗୋଟେ ପ୍ରକାର ହାଲିଆ ହେଇଯାଇଛନ୍ତି, ଏଇ ଯେଉଁ ଅନୁଭୂତି କ'ଣ କହିବେ? ମୁଁ ସମୁଦ୍ରରେ ତ ନୂଆ ଆସିନି, ଆଗରୁ ବହୁତ ବାର ସମୁଦ୍ରକୁ ଆସିଥିଲି, ଆଜି ଯେଉଁ ଆଗକୁ ଯେଉଁ ଅମାବାସ୍ୟା ଅଛି, ଅମାବାସ୍ୟା ଯୋଗୁଁ ଢେଉ ଟିକେ ଜୋରରେ ଅଛି, ତ ଇମ୍ବାଲାନ୍ସ ହେଇକି ଟିକେ ବାନ୍ତି ହେଇଥିଲା, କିନ୍ତୁ ଆଜି ଗୋଟେ ନୂଆ ଅନୁଭୂତି ନେଇକି ଯାଉଛୁ ସମୁଦ୍ର ଭିତରେ, ଗଭୀର ସମୁଦ୍ର ଯେଉଁ ମାଛ ଚାଷ ହେଇଛି ଏଇଟା ଗୋଟେ ନୂଆ କନସେପ୍ଟ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ମତ୍ସ୍ୟ ସମ୍ପଦା ଯୋଜନା ଅଛି ଏଇଟାକୁ ସଫଳ ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏଇଟାକୁ ଆଜି ଇନଷ୍ଟଲ୍ କଲେ, ଆମକୁ ଦେଖିକି ଆଜି ଖୁସି ଲାଗିଲା ଏବଂ ନୂଆ ଅନୁଭୂତି। ଆଗାମୀ ଦିନରେ ଯେଉଁ ବାଲେଶ୍ୱର ମତ୍ସ୍ୟଜୀବୀମାନେ ଅଛନ୍ତି, ଯେଉଁ ଲ୍ୟାଣ୍ଡଲେସ୍ ମତ୍ସ୍ୟଜୀବୀମାନେ ତାଙ୍କୁ କହୁଛନ୍ତି ଭୂମିହୀନ ମାଛ ଚାଷୀ ଯେଉଁମାନେ ଅଛନ୍ତି, ସେମାନେ ପାଇଁ ଗୋଟେ ଏହା ନୂଆ ବିପ୍ଳବ ଆଣିଦେବ? ନିଶ୍ଚିତ ଭାବରେ ବହୁତ ଯୁବକମାନେ ଅଛନ୍ତି ଯେଉଁମାନେ ବାହାରେ ଯାଇକି ମାଛ ଚାଷ କରିକି ଏବେ କିଛି ଭିତ୍ତିଭୂମି ଖୋଜୁଛନ୍ତି, ତାଙ୍କୁ ଏବେ ଗୋଟେ ନୂଆ ସୁଯୋଗ ଜୁଟିଲା ସେମାନେ ଗଭୀର ସମୁଦ୍ରରେ ମାଛ ଚାଷ କରିବା ପାଇଁ। ବାଲେଶ୍ୱର ହେଉଛି ଗୋଟେ ଏମିତି ଜିଲ୍ଲା ଯେଉଁଠି 80 କିଲୋମିଟର ଲମ୍ବାର ଯେଉଁ ସମୁଦ୍ର ବେଳାଭୂମି ଅଛି, ଆଉ ସମୁଦ୍ରର ଭିତ୍ତିଭୂମି ଅଛି, ଏଠି ସେମାନେ ଚାଷ କରିବାକୁ ଗଭୀର ସମୁଦ୍ରରେ ଚାଷ କରିବାକୁ ସୁଯୋଗ ପାଇବେ।
ହେଉଛି ବାଲେଶ୍ୱର ଏମିତି ଏକ ଜାଗା ଯୋଉଟାକି ପୂର୍ବରୁ କୁହାଯାଉଥିଲା ଧାନ ପାନ ଓ ମିନାର ଜିଲ୍ଲା ବାଲେଶ୍ୱର, ତାଛଡ଼ା ଯୋଉଭଳି ଆମେ କହୁଥିଲେ ଏଠି ଯୋଉଭଳି ଭିତ୍ତିଭୂମି ରହିଛି ମତ୍ସ୍ୟ ସମ୍ପଦ ପାଇଁ 80 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ସମୁଦ୍ର ରହିଛି, ଏଭଳି ଯେମିତି ଯୋଉ ପ୍ରୋଜେକ୍ଟ ଯୋଉ ନୂଆ ନୂଆ ଆସି ଯଦି ହୁଏ ନିଶ୍ଚିତ ଭାବେ ଏଥିରେ ମତ୍ସ୍ୟଜୀବୀ ମାନେ ଉପକୃତ ହେଇପାରିବେ। ଆଜ୍ଞା ବ୍ୟବସ୍ଥା କରାଗଲା, ପାଖାପାଖି ପ୍ରଥମ ପର୍ଯ୍ୟାୟରେ 8ଟି କ୍ୟାଚ୍ କରାଯାଇଛି ଏବଂ ଆଉ 30ଟି କ୍ୟାଚ୍ କରାଯିବ। ଯୋଉ କଥା କୁହାଯାଉଛି ଯେ କି ଗୋଟିଏ ଗୋଟିଏ କେଜ୍ରୁ 2 ଟନ୍ରୁ 1.5 ଟନ୍ ମାଛ ଉତ୍ପାଦନ ହେବ, ତ ଏହାଦ୍ୱାରା ବାଲେଶ୍ୱର ସହର ଆର୍ଥିକ ଅବସ୍ଥାରେ କ'ଣ କେତେ ମଜବୁତ? ଦେଖନ୍ତୁ, ଇଏ ଗୋଟେ ନୂତନ ଉପାୟରେ ବାଲେଶ୍ୱରରେ ଗୋଟେ ଗଭୀର ସମୁଦ୍ର ଭିତରେ ମତ୍ସ୍ୟ ଚାଷ, ଇଏ ପ୍ରଣାଳୀ ଆମ ପାଇଁ ଏକଦମ ନୂଆ। ଏଠିକାର ମତ୍ସ୍ୟଜୀବୀମାନେ ସମୁଦ୍ରରେ ମାଛ ମାରିବାକୁ ଯାଉଥିଲେ, କିନ୍ତୁ ସମୁଦ୍ରରେ ମାଛ ଚାଷ ହେବ ଏ କଥାକୁ ଭାରତ ସରକାରଙ୍କର ଯେଉଁ କେଜ୍ ଫିସ୍ କଲଚର୍ ହେଇଛି ଆମେ ତାଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, ଗୋଟିଏ ଗୋଟିଏ କେଜ୍ରେ 2 ଟନ୍ରୁ ଅଧିକ ମାଛ ହେଲେ ଇନ୍ଭେଷ୍ଟମେଣ୍ଟ ଅନୁସାରେ ଏହାର ଲାଭଟା ଅଧିକରୁ ଅଧିକ ଚାଷୀକୁ ମିଳିବ। ତେଣୁ ଇଏ ଗୋଟେ ଚାଷୀ ପ୍ରଡ୍ୟୁସିଂ କରିକି ଇଏ ଯେଉଁ ପ୍ରକାର ଭାବରେ କେଜ୍ କରାଯାଉଛି, ଏହାର ମାତ୍ରା, ଇଏ ଗୋଟେ ପାଇଲଟ୍ ପ୍ରୋଜେକ୍ଟ, ଏହାର ମାତ୍ରା ଆଗକୁ ବଢ଼ିଲେ, ଇଏ ପ୍ରୋଜେକ୍ଟ ଯଦି ସୁଫଳ ହୁଏ, ଏହାର ମାତ୍ରା ଆଗକୁ ବଢ଼ିଲେ ବିଶେଷ ଭାବରେ ଉପକୂଳୀୟ ଚାଷୀମାନେ ବହୁତ ଉପକୃତ ହେବେ, ସମୁଦ୍ରର ମାଛ ସହିତ ସମୁଦ୍ରର ମାଛ ଚାଷ କରିକି ଆୟ ଉପାର୍ଜନ କରିପାରିବେ। ଯେଉଁଭଳି ଆମେ କହୁଥିଲେ ଯେଉଁ ଉପକୂଳୀୟ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ଅଛି ସେମାନଙ୍କୁ ଉପକୃତ ହେବ, ତା ସହିତ ସମୁଦ୍ରର ଯେଉଁମାନେ ମାଛ ମାରୁଥିଲେ ଏବଂ ମାଛ ଚାଷ କରିବା, ଏହାର ଉତ୍ପାଦନ ଗୋଟେ ପ୍ରକାର ଅଧିକରୁ ଅଧିକ ହେବ, ଯେଉଁଥିପାଇଁ କି ସେମାନେ ଅଧିକ ଲାଭବାନ ମଧ୍ୟ ହେଇପାରିବେ। ଆମ ସହିତ ଅଛନ୍ତି ସାଂସଦ ଯାଇକି କିଶମପୁରରୁ ଯେଉଁ କ୍ୟାଚ୍ କଥା କହୁଛି, ଯେଉଁ ଡିପ୍ ସି ଯେଉଁ କ୍ୟାଚ୍ କଲଚର ଯେଉଁ କଥା କହିଛି, ସେ ମଧ୍ୟ ତା ବର୍ତ୍ତମାନ କିଶମପୁରରୁ ସେ ବର୍ତ୍ତମାନ ସେମାନଙ୍କୁ ଫିଟ୍ ଅର୍ଥାତ୍ ଖାଦ୍ୟ ଦେଇକି ଯେଉଁଭଳି ଭାବେ ଆସିଲେ ତାଙ୍କର ରିଆକ୍ସନ୍ ନେବା ପାଖାପାଖି, ବର୍ତ୍ତମାନ ଯେଉଁ ମାଛ ଛଡ଼ାଗଲା କେତେ ମାଛ ଛଡ଼ାଗଲା ଏବଂ କେତୋଟି ମାଛରେ ହେବ ଏବଂ ତାହାର ଉତ୍ପାଦନ କେତେ ମାସ ପରେ ବାହାରିବ, ସେ ନେଇକି ମଧ୍ୟ ଆମେ ଟିକେ ତାଙ୍କର ଶେଷ ପ୍ରତିକ୍ରିୟା ମଧ୍ୟ ଜାଣିବା ପାଇଁ ଚାହିଁବା। ଆଜ୍ଞା, ଆମେ ଯାଇଥିଲେ ଦେଖିଲେ ପାଖାପାଖି ଯେଉଁ 8ଟି କେଜ୍ ଅଛି, 4ଟି କେଜ୍ରେ ପ୍ରଥମ ପର୍ଯ୍ୟାୟରେ ମାଛ ଛଡ଼ା ହେଇଥିଲା, ଆଉ ବର୍ତ୍ତମାନ 4ଟି ପର୍ଯ୍ୟାୟରେ ମାଛ 4ଟି କେଜ୍ରେ ଛାଡ଼ିଲେ, ତା ସହିତ ଯେଉଁ ପୂର୍ବରୁ ମାଛ ଛାଡ଼ିଥିଲେ ସେଗୁଡ଼ିକ ବର୍ତ୍ତମାନ ସ୍ଥିତି କ'ଣ ଅଛି, ଆଉ ଯେଉଁ ଲାଭବାନ ହେବ ବୋଲି କହୁଛନ୍ତି ଗୋଟେ ଗୋଟେ କେଜ୍ରେ 2 ଟନ୍ରୁ 1.5 ଟନ୍ ମାଛ ବାହାରିବ, ନିଶ୍ଚିତ ଭାବେ ଇଏ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କର ଆର୍ଥିକ ମାନେ ମାନଦଣ୍ଡ ଅଭିବୃଦ୍ଧି ହେବ, ବାଲେଶ୍ୱର ମଧ୍ୟ ଏହା ଫଳରେ ଉନ୍ନତି ଘଟିବ, ପ୍ରଡକ୍ଟିଭିଟିଟା ଏଥିରେ 10 ଗୁଣ ଅଧିକ, ଏଥିରେ ଗୋଟେ ଗୋଟେ କେଜ୍ରୁ 2 ଟନ୍ରୁ 2.5 ଟନ୍ ପର୍ଯ୍ୟନ୍ତ ମାଛ ବାହାରିବ ଗୋଟେ ସିଜନ୍ରେ, ଆଉ 6-7 ମାସ ଭିତରେ ମାଛ ରିଟର୍ଣ୍ଣ ଦେବ। ଏଥିରେ ପ୍ରକୃତରେ ମତ୍ସ୍ୟଜୀବୀମାନଙ୍କର ଏହି ବ୍ୟବସାୟ ସହିତ ସମ୍ପୃକ୍ତ ଲୋକମାନଙ୍କର ରୋଜଗାର ବହୁଗୁଣିତ ହେବ, ଆଉ ତା ଛଡ଼ା ଲୋକମାନଙ୍କୁ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ସୁଲଭ ମିଳିବ, ଶସ୍ତାରେ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମିଳିବ ବହୁତ ସୁଲଭ ଭାବରେ। ସେଥିପାଇଁ ଇଏ ଗୋଟେ ବହୁତ ବଡ଼ ଅଭିନବ ପଦକ୍ଷେପ। ଆମେ ଏଠି ଆହୁରି ବଡ଼ ବଡ଼ ଯୋଜନା କରୁଛୁ, ଯେ ଏଠି ବର୍ତ୍ତମାନ 30ଟା କେଜ୍ ହେବ, ତାପରେ ଏଠି ଗୋଟେ ଘର ରହିବ। ଆମେ ଚିନ୍ତା କରୁଛୁ ଆଗକୁ ଗୋଟେ କୌଣସି ପ୍ରକାର ବ୍ରେକ୍ ୱାଟର୍ କରିକିରି ଏ ଅଞ୍ଚଳଟାକୁ ନୋ ଫିସିଂ ଜୋନ୍ କରିଦେବା, ତାହେଲେ ଏଠି ପାଖାପାଖି ସ୍ଥାନୀୟ ଯେଉଁ ମାଛ ବାହାରୁଛନ୍ତି ସେଇ ମାଛରୁ ନୂଆ କେଜ୍ ଆମେ ତିଆରି କରିପାରିବା। ବିଶାଖାପାଟନାରୁ ମାଛ ବିହନ ମଗେଇବା ଦରକାର ପଡ଼ିବନି, ଏଇଟା ନୋ ଫିସିଂ ଜୋନ୍ ହେଇଗଲେ ଏଇଟା ହେବ। ଗଭୀର ଆପଣ ଜାଣିଥାନ୍ତୁ ଯେକି ଆପଣ ଦେଖୁଛନ୍ତି ପୋଖରୀରେ ମାନେ ଭୂମିରେ ଯେଉଁମାନେ ଚାଷ କରିପାରୁନାହାନ୍ତି, ଇଏ ଗଭୀର ସମୁଦ୍ରକୁ ଆସିକି ଚାଷୀ ଚାଷ କରିବେ, ସେଥିପାଇଁ ସରକାରଙ୍କ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ପ୍ରଥମ କଥା ହେଉଛି ଯେଉଁଟା ଗଭୀର ସମୁଦ୍ରରେ ହେଉଛି ସେ ଏଥିପାଇଁ ହେଉଛି, ପୋଖରୀରେ ବି ହେଇପାରିବ, ଯଦି ପୋଖରୀରେ 30 ଫୁଟ୍ ପାଣି ଦେବ ହେଇପାରିବ, 25 ଫୁଟ୍ ପାଣି ଦେଲେ ହେବ। ଯେଉଁଠି ସବୁ ପାହାଡ଼ ଖାଲ ଗୁଡ଼ା ଅଛି ବା ଯେଉଁ ଡ୍ୟାମ୍ ଗୁଡ଼ାକର ଅଛି ଯେଉଁଥିରେ ଗଭୀର ଜଳ ଅଛି ସେଠି ବି ହେଇପାରିବ। ଲୋକମାନେ କାହିଁକି ଚାଷୀମାନେ କାହିଁକି ଉତ୍ସାହିତ ହେବେ ଗଭୀର ସମୁଦ୍ର ଭିତରକୁ ଆସିକି ଚାଷ କରିବେ, ସେମାନଙ୍କ ପାଇଁ କ'ଣ ଅଧିକ ଫେସିଲିଟି ହେଉଛି? ଏଇଥିପାଇଁ ଯେଉଁ ଛୋଟ ଛୋଟ କେଜ୍ରେ ଆମ ପୋଖରୀରେ କେତେ ମାଛ ହେଉଛନ୍ତି, ଆମ ପୋଖରୀରେ ଜଳାଶୟରେ ଡ୍ୟାମ୍ରେ କେତେ ମାଛ ଉତ୍ପନ୍ନ ହେଉଛନ୍ତି, କିନ୍ତୁ ଏଥିରେ ହେଲେ ଗୋଟେ ଏକରରେ ଯେତିକି ହେଉଛନ୍ତି ତାର 3 ଗୁଣ ହେବେ। ଗୋଟେ ହେକ୍ଟରରେ ଆଜି ଚାଷରେ କେତେ ହେଉଛି ଆରଆରି 3 ଟନ୍ ପର୍ଯ୍ୟନ୍ତ ହେଉଛି, କିନ୍ତୁ ଏଥିରେ ଗୋଟେ ଛୋଟିଆ କେଜ୍ ଭିତରେ 3 ଟନ୍ ମାରିବ, ତେଣୁ ଉତ୍ପାଦକତାଟା 10 ଗୁଣ 15 ଗୁଣ ବଢ଼ୁଛି। ସେଥିପାଇଁ ଲୋକ ଏଇଟା କରିବା ପାଇଁ ଆଗ୍ରହୀ ହେବେ। ବାଲେଶ୍ୱର ଜିଲ୍ଲାରେ ସେମିତି କିଛି ଚାଷୀମାନେ ଆସିଲେଣି, ଆଗ୍ରହ ପ୍ରକାଶ କଲେଣି ଯେ କି ହଁ ଆମେ ଚାଷ କରିବୁ, ସେମାନଙ୍କ ପାଇଁ ଏ ସୁବିଧା ସୁଯୋଗ ସରକାରଙ୍କ ତରଫରୁ ସବୁ ଯୋଗାଇ ଦିଆଯିବ? ପ୍ରଥମ କଥା ହେଉଛି ଏଇଟା ହେଉଛି ଭାରତର ମାନେ କେନ୍ଦ୍ର ସରକାରଙ୍କର ସମ୍ପୂର୍ଣ୍ଣ ଅନୁଦାନରେ ଗୋଟେ ପାଇଲଟ୍ ପ୍ରୋଜେକ୍ଟ। ସାରା ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦା ଯୋଜନା ଲାଗୁ ହେବା ପରେ ପ୍ରଥମ ପାଇଲଟ୍ ପ୍ରୋଜେକ୍ଟ ବାଲେଶ୍ୱର ହେଲା, ପ୍ରଥମ ଦେଶରେ। ତେଣୁ ୟା ପରେ ଲୋକମାନେ ଆକୁ ଦେଖିଲେ ଆର ସଫଳତା ଦେଖିଲେ ଆଗ୍ରହୀ ହେବେ, ସେତେବେଳେ ଆମେ ତାଙ୍କୁ କ'ଣ ସହାୟତା ଦେବୁ? ପ୍ରଥମ କଥା ହେଉଛି ଯେଉଁମାନେ କେଜ୍ କରିବେ ସେମାନଙ୍କୁ 40% ସବସିଡ଼ି ଦିଆଯିବ,
କେଜରେ ଟୋଟାଲ ଖର୍ଚ୍ଚ ହେଇଥିଲେ 2,06,00,000 ପର୍ଯ୍ୟନ୍ତ ହେବ, 60,00,000 ପର୍ଯ୍ୟନ୍ତ ହେବ। ଏବେ କୋଟିଏରେ 40,00,000 ସବସିଡ଼ି ପାଇବେ, ଯଦି ସ୍ତ୍ରୀ ଲୋକ କରିବେ, SC/ST ଲୋକ କରିବେ, ତାଙ୍କୁ 60% ସବସିଡ଼ି ମିଳିବ, ମାନେ 60,00,000 ଇଏ ସବସିଡ଼ି ମିଳିବ। ତା ଛଡ଼ା ଆମେ ଏ ଅଞ୍ଚଳରେ ଟୁରିଷ୍ଟମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରିବୁ, ଯେଉଁମାନେ ଫିସରି ବେସ୍ଡ ଟୁରିଜିମ୍କୁ ଆସିବେ, ସେମାନେ ଏଠି ଆସିବେ, ରମଣୀୟ ସ୍ଥାନ ଦେଖିବେ, କେଜ୍ ଦେଖିବେ, ସେଥିରେ ଫିଡ୍ ପକାଇବେ, 100 ଟିକେଟ୍ କଲେ ଫିଡ୍ ପକାଇଲେ ସେଥିରେ ମାଛ ଆସିକି ଖାଇବେ। ହଁ, ଯେଉଁଭଳି ଆମେ ପ୍ରତିକ୍ରିୟା ନେଉଥିଲେ ଯେ ବାଲେଶ୍ୱର ସାଂସଦ ଜାଗାରେ ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଥିଲେ ଯେ କି କେନ୍ଦ୍ର ସରକାର ଯେଉଁ ମତ୍ସ୍ୟ ପଶୁ ସମ୍ପଦ ଯେଉଁ ବିକାଶ ଅଛି, ତାଦ୍ୱାରା ଯେଉଁ ଯୋଜନା କରାଯାଇଛି, ଏହାଦ୍ୱାରା ଲୋକମାନେ ବା ଚାଷୀମାନେ ଅଛନ୍ତି ସେମାନେ ଅଧିକରୁ ଅଧିକ ଲାଭବାନ ହେବେ, ଉତ୍ପାଦନ ବୃଦ୍ଧି ପାଇବ। ତା ସହିତ ଏ ଯେଉଁ ସ୍ଥାନ ଅଛି, ଏ ଯେଉଁ ସ୍ଥାନରେ କରାଯାଇଛି ଗଭୀର ସମୁଦ୍ର ଭିତରେ ପାଖାପାଖି, ଏ ସ୍ଥାନକୁ ଏକ ଟୁରିଜିମ୍ ପ୍ଲେସ୍ ମଧ୍ୟ କରାଯିବ, ଫଳରେ ଯେଉଁ ମାନେ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନେ ଆସିବେ ଏବଂ ଏଠାରେ ଦେଖିକି ଯିବେ ଏବଂ ସେମାନେ ମଧ୍ୟ ଆହୁରି ଉତ୍ସାହିତ ହେବେ। ତା ସହିତ ସରକାରଙ୍କର ବହୁ ସୁବିଧା ମଧ୍ୟ ରହିଛି, ଯିଏକି ସବସିଡି ଆକାରରେ ସେମାନଙ୍କୁ ଯୋଗାଇ ଦିଆଯିବ ଏବଂ ପ୍ରୋତ୍ସାହନ କରିବା ପାଇଁ ସେମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ, ଫଳରେ ଏ ଚାଷୀମାନେ ଅଧିକ ଉତ୍ସାହିତ ହେଇକି ଆଗ୍ରହୀ ହେବେ ଏବଂ ଚାଷକୁ ଆପଣେଇବେ। ବାଲେଶ୍ୱର ଗଭୀର ସମୁଦ୍ରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।